ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ଆମ ଟ୍ରେନ୍ ମିସ୍ ହେଲା, ବିଶାଖା ଟ୍ରେନ୍ ଯେଉଁଟା 8:40 ଥିଲା। ତ ମୁଁ 8:40 ଦୌଡ଼ି ଗଲା। ଏତେ ଟ୍ରେନ୍ ମାନେ ଟିକେଟ୍ କାଉଣ୍ଟର ଭିଡ଼ ଥିଲା ଯେ ମୁଁ ମୋ ନିଜ ଟିକେଟ୍ କରିପାରିନଥିଲି। ତ ବିଶାଖା ଟ୍ରେନ୍ର ଯେଉଁ ଟିକେଟ୍ଟା ମୁଁ ମିସ୍ କରିଥିଲି 8:40। ତ ଆଉ ଗୋଟେ ହିଁ ଟ୍ରେନ୍ ଥିଲା, ଯେଉଁଟାକି ଆପଣଙ୍କର ମୋର ଥିଲା କଟକ ଆଉ ବ୍ରହ୍ମପୁର ମେମୁ। ତ ସେ ଲାଷ୍ଟ ଟିକେଟ୍ 25 ଟଙ୍କା ଟିକେଟ୍ ମୁଁ କରିଥିଲି। ତ ଅପେକ୍ଷା କରିଥିଲି ଟ୍ରେନ୍ର। ତ 10:10 ଟ୍ରେନ୍ ଆସିବାର ଥିଲା, ତ ପାଖାପାଖି 9ଟା ହେଇଯାଇଥିଲା। ତ ଯେହେତୁ ଅଧଘଣ୍ଟା, ଦେଖନ୍ତୁ ମୋ ଟିକେଟ୍ଟା ଆପଣ, 25 ଟଙ୍କାର ଯେଉଁ ଟିକେଟ୍, ତ ଆପଣ ଜାଣିପାରୁଥିବେ କୁଆଡ଼େ କେଉଁଠୁ କେଉଁ ଜାଗା ଅଛି ମୋର ଯାତ୍ରା। ତ ମୁଁ ସିଧାସଳଖ ବାହାରି ପଡ଼ିଥିଲି 4 ନମ୍ବର, 5 ନମ୍ବର ପ୍ଲାଟଫର୍ମରୁ, ଯେହେତୁ ଟ୍ରେନ୍ ଲାଗିଯାଇଥିଲା 5 ନମ୍ବର ପ୍ଲାଟଫର୍ମରେ। ତ ମୁଁ ଗଲାବେଳକୁ ଦେଖିଲି ଯେ ଆରାମସେ ଲୋକ ଶୋଇଛନ୍ତି, ଫ୍ୟାନ୍ ଫ୍ୟାନ୍ ଉପରେ ଲାଗିଛି ରେଲୱେ ଷ୍ଟେସନରେ। ତ ସବୁ ପ୍ରକାର ସୁବିଧା ଅଛି। ଟ୍ରେନ୍ ଡିଲେ ଅଧଘଣ୍ଟା, 1 ଆୱାର ହେଲେ ବି କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ। ଚାର୍ଜିଂ ପଏଣ୍ଟ ବି ରହିଛି ଏସବୁ ଜାଗାରେ। ତ କୌଣସି ଅସୁବିଧା ନାହିଁ, ଲୋକ ଆରାମସେ ତାଙ୍କ ସମୟ କାଟିପାରିବେ ଯଦି ଟ୍ରେନ୍ ଡିଲେ ହୁଏ। ତ ତ ବାକି ମୁଁ ଓହ୍ଲେଇ ପଡ଼ିଥିଲି ପ୍ଲାଟଫର୍ମରେ। ତ ଟ୍ରେନ୍ରେ ଏତେ ଭିଡ଼ ଥିଲା ଯେ ମୁଁ ଭିଡ଼ିଓ କରିପାରିନଥିଲି। କେବଳ ପ୍ଲାଟଫର୍ମ ଭିଡ଼ିଓ ଅଛି, ଟ୍ରେନ୍ ଆସିବାର ଭିଡ଼ିଓ ହେଇପାରୁନାହିଁ। ତ ସିଧାସଳଖ ଆମେ ପହଞ୍ଚିଲା ଆମ ଡେଷ୍ଟିନେସନରେ। ତ ପର୍ଯ୍ୟଟନ ସ୍ଥଳୀ ଆପଣ ଦେଖିପାରୁଥିବେ। ତ Asia's largest brackish water lagoon Chilika ଲେକ୍ରେ, ଯେମିତିକି ରାଧାନାଥ ରାୟ କହିଥିଲେ, କବିବର ରାଧାନାଥ ନାୟକ କହିଥିଲେ, "ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।" ତ ଏହା ଏଠାରେ ପୁରା ପ୍ରଯୁଜ୍ୟ। ଯେତେ ଥର ବି ମୁଁ ଯାଉଛି ବାଲୁଗାଁ ମୋ କାମରେ, ଯେତେ ଥର ବି ଯାଏ, ନୂଆ ନୂଆ ହିଁ ଲାଗେ। ତ ସୁନ୍ଦର ଭାବରେ ଦେଖନ୍ତୁ ବୋର୍ଡ଼ରେ କେମିତି ସଜାସଜି ଥୁଆ ହେଇଛି। ଯେହେତୁ ପର୍ଯ୍ୟଟକଙ୍କର ସଂଖ୍ୟା ବହୁତ କମ୍ ଥିଲା, ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ କମ୍ ଥିଲା, ତ ନିହାତି ଭାବରେ କୌଣସି ବୋର୍ଡ଼ ବାହାର ନାହିଁ। ତ କେତେ ସୁନ୍ଦର ଦେଖନ୍ତୁ, ସୁନ୍ଦର ଭାବରେ ପବନ ହେଉଥିଲା। ତ ଲେଫ୍ଟ ସାଇଡ଼୍ ଏଇ ପାହାଡ଼ଟା କ'ଣ ମୁଁ ତ ଜାଣିନି। ନିହାତି ଯେହେତୁ କାଳିଜାଇ ହେଇନଥିବ, କାରଣ ପାଖାପାଖି 35 କିଲୋମିଟର ଦୂରତାରେ ରହୁଛି କାଳିଜାଇ, କାରଣ 2 ଘଣ୍ଟା ଲାଗେ ବୋଟ୍ରେ ଗଲେ। ତ ସେଇଟା ତ କାଳିଜାଇ କେବେ ବି ନୁହଁ। ଯେଉଁମାନେ ଜାଣିଛନ୍ତି, କମେଣ୍ଟରେ ଜଣାଇବେ। ସୁନ୍ଦର ପବନ ଆଉ ମନମୋହିତ ଦୃଶ୍ୟ ଆପଣ ଦେଖିବାକୁ ପାଉଥିବେ। ଦେଖନ୍ତୁ ପାଣିର ରଙ୍ଗ କିଭଳି ଚେଞ୍ଜ ହେଇଛି, ଏଠି ଗୋଟେ କଲର୍, ସେଠି ଗୋଟେ କଲର୍। ତ ପ୍ରାୟ ପ୍ରକୃତିର ଦୃଶ୍ୟ ଅତି ମନୋରମ। ତ ବେଶୀ ଆଗକୁ, ଯେହେତୁ ଆମ ପାଖରେ ସମୟ ନଥିଲା, ତ ବେଶୀ ଆଗକୁ ମୁଁ ଯାଇପାରିଲି ନାହିଁ। ତ ଏଇଠି ମୁଁ ବୁଲିବାଲି ପୁଣି ପ୍ରତ୍ୟାବର୍ତ୍ତନ କରିଥିଲି ମୋ କର୍ମକ୍ଷେତ୍ରକୁ। ସୁନ୍ଦର ଜାଗା, ତ ଆପଣ ନିହାତି ଭାବରେ ଯାଇଥିବେ। ଯେଉଁମାନେ ଯାଇନାହାନ୍ତି, ନିହାତି ଭାବରେ ବୁଲିବେ। ଜୟ ଜଗନ୍ନାଥ, ରହିଲି।